ମୁଁ ଅପରାଜିତା ରଥ। କବିତାଟିର ଶୀର୍ଷକ ହେଉଛି ଭାଗ୍ୟ। ବିଶ୍ୱାସ ଏକ ପ୍ରତିଦାନ, ନଥାଏ ସେ ତ୍ୟାଗ। ପ୍ରେମ, ସ୍ନେହ, ଅହିଂସା, ତ୍ୟାଗ ଏକ ପ୍ରତିଦାନ, ନଥାଏ ସେ ଲୁହ, ଦୁଃଖ, କଷ୍ଟ, ଯନ୍ତ୍ରଣା। ପ୍ରେମ ଏକ ପ୍ରତିଦାନ, ନଥାଏ ସେ ଧନୀ ଗରିବ, ବଡ଼ ସାନର ପରିମାଣ। ସ୍ନେହ ଏକ ପ୍ରତିଦାନ, ନଥାଏ ସେ ସମୟ, ଅତୀତ, ଭବିଷ୍ୟତ, ବର୍ତ୍ତମାନ କାଳ। ଅହିଂସା ଏକ ପ୍ରତିଦାନ, ନଥାଏ ସେ ପର ଆପଣା ଦୂରତା। ମନତ୍ଵ ଏକ ପ୍ରତିଦାନ, ନଥାଏ ତାର ଆଶା, ଆଶାର ଆକାଶ। ବିଶ୍ୱାସର ମାଟିରେ ହୋଇଥାଏ ପ୍ରେମ, ହେଲେ ଶୁଷ୍କ ମାଟିର ଭାଗ୍ୟରେ ନଥାଏ ଆକାଶର ସୁଖ। କେବେ ଆସିବ ତାର ଜୀବନେ? ମିଠା ମିଠା ବର୍ଷା ପାଣିରେ ଭିଜିଯାଏ ମାଟିର ଦେହ। ସେଇ ଆଶା ଟିକେ ପାଇଁ ମାଟି ଚାହିଁ ରହିଥାଏ ଚାତକ ପକ୍ଷୀ ପରି ମାସ, ବର୍ଷ, ଦିନ। କେବେ ଆସିବ ତାର ଏପରି ଭାଗ୍ୟ? ମାଟି ପରି ସମାନ ମୋର ଏଇ କୋମଳ ମନ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କାରଣ ଆପଣମାନଙ୍କ ପାଖକୁ ଆମେ ନୂଆ ନୂଆ କବିତା ଲେଖିକି ପୋଷ୍ଟ କରିପାରିବୁ।